ସେ ଓ ତାଙ୍କ ପରିବାରର ଅନ୍ୟମାନେ ମିଶି ଶ୍ରମଦାନ କରୁଛନ୍ତି। ନୂଆ ଘର ତିଆରି କାମ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ବେଶ ଖୁସି ଅଛନ୍ତି ଦିଗସେନ। ଦିଗସେନଙ୍କ ଭଳି ଇନ୍ଦିରା ଆବାସ ଯୋଜନାରେ ଉପକୃତ ହୋଇଛନ୍ତି ଏହି ଗାଁର ଭାମା କୁଅଁରଙ୍କ ପରିବାର। ପୂର୍ବରୁ ଚାଳ ଘରେ ରହୁଥିବା ଭାମା ଏବେ ଇନ୍ଦିରା ଆବାସ ଯୋଜନାରେ ପକ୍କା ଘର ତିଆରି କରି ଆରାମରେ ଅଛନ୍ତି। 2005-04 ଆମର ସରକାର ତରଫରୁ ଇନ୍ଦିରା ଆବାସଟେ ପାଇଲୁ, ତାପରେ 25,000 ସରକାର ତରଫରୁ ପାଇଥିଲୁ। ଏଡ଼େ ବଡ଼ ଘରଟେ ହେବା ବୋଲି ଆମର ଆଶା ନେଇଥାଏ, ହେଲେ 10,000-15,000 ଖଣ୍ଡେ ଖର୍ଚ୍ଚ କଲୁ। ଦୁଇ ପୋଡ଼ ଲାଗି 2 କ୍ୱାର୍ଟର ତିଆରି କରିଦେଲୁ। ଆଗରୁ ଆମେ ଗୋଟେ ଛୋଟ କୁଡ଼ିଆ ଘରରେ ଥିଲୁ, ସେ ଘରର ଭାରି ଅସୁବିଧା ହେଉଥିଲା। ବର୍ତ୍ତମାନ ଆଉ ଆମର ଅସୁବିଧା ହେବାର ସମ୍ଭାବନା ନାହିଁ ନ। ସତରେ ଗରିବ ଲୋକଙ୍କ ପାଇଁ ବେଶ ସହାୟକ ହୋଇଛି ଇନ୍ଦିରା ଆବାସ ଯୋଜନା। ଗାଁର ଗରିବ ଲୋକ ଏଥିଯୋଗୁଁ ଭଲରେ ରହିବା ପାଇଁ ବାସ୍ତବରେ ପାଇପାରିଛନ୍ତି ବାସଗୃହ, ଆଉ ତାହା ତାଙ୍କର ଅତି ନିଜର।